କାଲି କେନ୍ଦୁଝରରେ ମରିଥିଲେ ତିନି ହାତୀ ଆଉ ଆଜି ନୀଳଗିରିରେ ମଲେ ମଣିଷ। କେତେବେଳେ ହାତୀ ମରୁଛନ୍ତି ଆଉ କେତେବେଳେ ମଣିଷ ମରୁଛନ୍ତି। ହାତୀ ମଣିଷ ମୃତ୍ୟୁରେ ଲାଗୁନି ବ୍ରେକ, ହେଲେ ବେଫିକର ବନ ବିଭାଗ ନା ଭାଙ୍ଗୁଛି ନିଦ ନା ଆସୁଛି ବୁଦ୍ଧି। ବନ ବିଭାଗର ଭୁଲ ପାଇଁ ଅକାଳରେ ଝଡ଼ି ପଡ଼ୁଛି କି ଜୀବନ, ଆଉ ଯାହାକୁ ନେଇ ଏବେ ଉଙ୍କି ମାରିଛି ଅନେକ ପ୍ରଶ୍ନ। ଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର କୁଲଡିହାର ହାତୀ ଆକ୍ରମଣରେ ଯାଇଛି। ନୀଳଗିରି ବ୍ଲକ ନରଣପୁର ପଞ୍ଚାୟତ ବାରାଗାଡ଼ିଆ ଗ୍ରାମର ଯୁବକ ଶ୍ୟାମସୁନ୍ଦର ସିଂଙ୍କ ଜୀବନ। ହାଟରୁ ଘରକୁ ଫେରିବା ବେଳେ ହାତୀଟି ଶ୍ୟାମସୁନ୍ଦରଙ୍କୁ ଦଳି ଦେଇଥିବା ଜଣାପଡ଼ିଛି। ଜଙ୍ଗଲ ସହ ହାତୀର ବାସସ୍ଥଳୀ ନଷ୍ଟ ଯୋଗୁଁ ବାରମ୍ବାର ଗାଁ ମୁହାଁ ହେଉଛନ୍ତି ହାତୀ। ବାରମ୍ବାର ହାତୀ ଗାଁ ମୁହାଁ ହେଉଥିବା ଅଭିଯୋଗ ପରେ ବି ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଶ୍ୟାମସୁନ୍ଦର ସିଂ ଇଏ ପ୍ରକୃତରେ ହାତୀ ମାରିଛି, ହାତୀ ମାରିଛି କେମିତି ମାରିଲା, କେତେବେଳେ ମାରିଲା କେମିତି ଜାଣିଛନ୍ତି? କାଲି ସାତଟା ବେଳେ, ସାତଟା ବେଳେ କୁଆଡ଼େ ଯାଇଥିଲା ସିଏ? ଜଙ୍ଗଲ କେମିତି ଆମର ନକଣଖୁରୁ ହାଟକୁ ଯାଇଥିଲା। ସେଇଠି ଆସିଲା ବେଳେ ସିଏ ଏକାଟିଆ ଆସିଥିଲା, ତ ସେ ରାସ୍ତାରେ ତାକୁ ହାବିଡ଼ିଲ ସାମ୍ନାସାମ୍ନି ହେଇଯାଇଛନ୍ତି ହାତୀ ସାଙ୍ଗର। ନଜର ପକାନ୍ତୁ ହାତୀ ମଣିଷ ଲଢ଼େଇ ରୋକିବା ପାଇଁ ବନ ବିଭାଗ ନେଇଥିବା ପଦକ୍ଷେପ ଗୁଡ଼ିକ ଉପରେ। ହାତୀ ଜନବସତି ମୁହାଁ ହେଉଥିବା ଗାଁରେ ଲୋକଙ୍କ ମୋବାଇଲକୁ ମେସେଜ ପଠାଇବ ବନ ବିଭାଗ। ଆପ୍ ମାଧ୍ୟମରେ ହାତୀ ଲୋକେସନ ଟ୍ରେସ୍ କରାଯିବା ପରେ ପାଞ୍ଚ କିଲୋମିଟର ପରିଧି ମଧ୍ୟରେ ଥିବା ଲୋକଙ୍କୁ ଆଲର୍ଟ କରାଯିବ। ରେଡିଓ ମାଧ୍ୟମରେ ସନ୍ଧ୍ୟା ବୁଲେଟିନ୍ରେ ଲୋକଙ୍କୁ ସଚେତନ କରାଯାଉଛି। ହାତୀ ଆସିଲେ ଇଲେକ୍ଟ୍ରିକ୍ ପୋଲ୍ ଉପରେ ଜଳିବ ରେଡ୍ ଲାଇଟ୍। ଏହାଛଡ଼ା ଗଜବନ୍ଧୁ ଭଳି ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ହାତୀ ମଣିଷ ଲଢ଼େଇରେ ରୋକ ନ ଲାଗିବା ବନ ବିଭାଗକୁ କାଠଗଡ଼ାକୁ ଟାଣିଛି। ଯେଉଁ ଆପ୍ ମାଧ୍ୟମରେ ମନିଟରିଂ ହୁଏ, ଆପ୍ ମାଧ୍ୟମରେ ମନିଟରିଂ ହୁଏ, ସେ ମନିଟରିଂ ସାଙ୍ଗରେ ଆମେ ଇଣ୍ଟିଗ୍ରେଟ୍ କରିଛୁ। ଯେତେବେଳେ ଯେଉଁଠି ଏଲିଫେଣ୍ଟ ଆପ୍ରେ ତାର ପ୍ରେଜେନ୍ସଟା ଅପଲୋଡ଼ ହେଲା, ଅଟୋମେଟିକାଲି ତାର ପାଞ୍ଚ କିଲୋମିଟର ରେଡିୟସ୍ ଭିତରେ ଯେଉଁ ଯେଉଁ ନମ୍ବର ରେଜିଷ୍ଟର୍ଡ ଅଛି ତାକୁ SMS ପଳେଇଯାଉଛି। ତାପରେ ଆମେ କେତେ ଜାଗାରେ ଇଏ ଯେଉଁ ରେଡ଼ିଓ ମାଧ୍ୟମରେ ବି କେତେ ଡିଭିଜନରେ ଆମେ ତାକୁ ବୁଲେଟିନ୍ ସନ୍ଧ୍ୟାବେଳେ ପ୍ରସାରିତ କରୁଛୁ, ଯେଉଁଥିରୁ କି ଲୋକଙ୍କୁ ଜଣା ପଡ଼ିଯାଉଛି କେତେ ଏରିଆରେ ଲୋକ ରେଡ଼ିଓକୁ ବି ବ୍ୟବହାର କରୁଛନ୍ତି ଗାଁ ଗହଳିରେ। ଯେଉଁଠି ଜଙ୍ଗଲ ଗୁଡ଼ାକ ଖଣ୍ଡ ବିଖଣ୍ଡ ବିଖଣ୍ଡିତ ହୋଇଯାଇଛି, ତାକୁ କେମିତି ପୁଣି ଥରେ ପୁନରୁଦ୍ଧାର କରାଯିବ, ତାଙ୍କ ଚଲାବାଟକୁ ସୁରକ୍ଷିତ କରାଯିବ, ଗଜବନ୍ଧୁ ଆଉ ହାତୀ ସାଥୀ ଯେଉଁ ସବୁ କରାହେଇଛି ତାକୁ ସକ୍ରିୟ କରିବାକୁ ପଡ଼ିବ। ଖାଲି ସପ୍ତାହକୁ ଗୋଟେ କି ମାସକୁ ଗୋଟେ ଜଣେ ମିଟିଂ କରିଦେଲେ ହେବନି, ସେମାନଙ୍କୁ ସକ୍ରିୟ କରିକି ସେମାନେ ଖବର ଦେବେ। ଯେଉଁ ଟ୍ରେନ୍ରେ ଯେଉଁ ଆକ୍ସିଡେଣ୍ଟ ହେଇଛି ସେଗୁଡ଼ାକ ରୋକାଯାଇପାରିବ। NGTର ତଥ୍ୟ ଅନୁସାରେ ରାଜ୍ୟରେ ଖଣି ଖନନ ଯୋଗୁଁ ହାତୀ ଚଲାପଥ ନଷ୍ଟ ହେଉଛି। ରାଜ୍ୟରେ ଥିବା 14 କରିଡର ମଧ୍ୟରୁ 9 କରିଡରରେ ପ୍ରବଳ ସମସ୍ୟା ଥିବା କୁହାଯାଉଛି। ବଡ଼ କଥା ହେଉଛି 7 କରିଡରର ଜୈବ ବିବିଧତା ନଷ୍ଟ ହୋଇଛି, ଯେଉଁଥିପାଇଁ 14 ହାତୀ କରିଡର ପାଇଁ ବିଜ୍ଞପ୍ତି ଜାରି କରିବାକୁ NGT ନିର୍ଦ୍ଦେଶ ଦେଇଥିଲେ। ଏହାରି ଭିତରେ ହାତୀ ମଣିଷ ଲଢ଼େଇରେ ହାତୀ ଆକ୍ରମଣରେ 2011-2020 ମଧ୍ୟରେ 715 ଜଣଙ୍କ ମୃତ୍ୟୁ ହେବା ଘଟଣା ଚିନ୍ତାର ବିଷୟ ପାଲଟିଛି। ନୀଳଗିରିରୁ ପ୍ରିୟନାଥ ବେହେରା, ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।